ହେଉଛି ଚାଣକ୍ୟଙ୍କର ରଣନୀତି ଏବଂ ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ଥାନ ବିଷୟରେ ଏକ ସଂକ୍ଷିପ୍ତ ସାରାଂଶ। ଦ ଷ୍ଟ୍ରାଟେଜି ଅଫ୍ ସୋଭରେନିଟିରୁ ନିଆଯାଇଥିବା ଏହି ବିବରଣୀ ପ୍ରମାଣ କରେ ଯେ କିପରି ଜଣେ ସାଧାରଣ ଦେଖାଯାଉଥିବା ଶିକ୍ଷକ କେବଳ ନିଜର ଅସାଧାରଣ ବୁଦ୍ଧି ବଳରେ ଏକ ଦୁର୍ନୀତିଗ୍ରସ୍ତ ରାଜାଙ୍କୁ ଗାଦିଚ୍ୟୁତ କରି ପୂରା ସାମ୍ରାଜ୍ୟର ଇତିହାସ ବଦଳାଇ ଦେଇଥିଲେ। ପ୍ରଥମ, ଅପମାନକୁ ନିଜର ଶକ୍ତିରେ ପରିଣତ କରିବା। ଦେଖନ୍ତୁ, ଚାଣକ୍ୟ ତକ୍ଷଶିଳାରେ ପଢ଼ାଉଥିଲେ ଏବଂ ଦେଶରେ ପରିବର୍ତ୍ତନ ଆଣିବାକୁ ଚାହୁଁଥିଲେ। କିନ୍ତୁ ଯେତେବେଳେ ପାଟଳିପୁତ୍ରର ରାଜା ଧନନନ୍ଦ ତାଙ୍କ ରୂପକୁ ନେଇ ଦରବାରରେ ତାଙ୍କୁ ହସି ଅପମାନିତ କଲେ, ସେ ନିରାଶ ନ ହୋଇ ସେହି ଅନ୍ୟାୟ ରାଜ୍ୟକୁ ଧ୍ୱଂସ କରିବାର ଶପଥ ନେଲେ। ଆଚ୍ଛା, ଆପଣ କେବେ ଅନ୍ୟର ତାଚ୍ଛଲ୍ୟକୁ ନିଜର ସବୁଠାରୁ ବଡ଼ ଇନ୍ଧନ ଭାବରେ ବ୍ୟବହାର କରିଛନ୍ତି କି? ଦ୍ୱିତୀୟ, ସଠିକ୍ ନେତୃତ୍ୱର ଚିହ୍ନଟ ଏବଂ ଉପଯୁକ୍ତ ଗୁରୁଙ୍କର ଭୂମିକା। ସେହି ଅପମାନ ପରେ ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ ଚାଣକ୍ୟ ଏକ ଯୋଗ୍ୟ ମାଧ୍ୟମ ଖୋଜିଲେ। ସେ ଛୋଟ ପିଲା ଚନ୍ଦ୍ରଗୁପ୍ତଙ୍କୁ ସାଙ୍ଗମାନଙ୍କ ସହ ରାଜା ଓ ସେନା ଖେଳୁଥିବାର ଦେଖି ତାଙ୍କର ନିୟନ୍ତ୍ରଣ କ୍ଷମତା ଚିହ୍ନିଥିଲେ। ଚାଣକ୍ୟ ତାଙ୍କୁ କେବଳ ଯୁଦ୍ଧ ନୁହେଁ ବରଂ କିପରି ଭାବିବାକୁ ଓ ନେତୃତ୍ୱ ଦେବାକୁ ହୁଏ ତାହା ଶିଖାଇଲେ। ଏହା ବିଲକୁଲ ଏକ ଚେସ୍ ଖେଳ ପରି, ଯେପରି ଜଣେ ଚେସ୍ ମାଷ୍ଟର ଖେଳ ଜିତିବାକୁ ନିଜର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୋଟିକୁ ବାଛିଥାନ୍ତି। ଶେଷରେ, ବିଫଳତା ହିଁ ସଫଳତାର ପଥ। ଜାଣିଛନ୍ତି, ନୂଆ ସେନା ପ୍ରସ୍ତୁତ କରିବା ପରେ ମଧ୍ୟ ଧନନନ୍ଦଙ୍କ ବିରୋଧରେ ପ୍ରଥମ କିଛି ଯୁଦ୍ଧରେ ସେମାନେ ହାରିଥିଲେ। କିନ୍ତୁ ଚାଣକ୍ୟ ଜମା ବି ହାର ମାନିନଥିଲେ। ବାରମ୍ବାର ଚେଷ୍ଟା କରି ଶେଷରେ ସେମାନେ ବିଜୟୀ ହେଲେ ଏବଂ ଚନ୍ଦ୍ରଗୁପ୍ତ ଭାରତର ସମ୍ରାଟ ହେଲେ। ଟିକେ ବିଚାର କରନ୍ତୁ ତ, ବାରମ୍ବାର ହାରିବା ପରେ ମଧ୍ୟ ନିଜର ରଣନୀତି ଉପରେ ଅତୁଟ ବିଶ୍ୱାସ ରଖିବା ପ୍ରକୃତରେ କେତେ କଠିନ ହୋଇଥିବ ନା? ଚାଣକ୍ୟଙ୍କ ଭାଷାରେ, ଯେଉଁଠାରେ ଦୃଢ଼ ଇଚ୍ଛାଶକ୍ତି ରହିଥାଏ, ସେଠାରେ ସଫଳତାର ପଥ ନିଶ୍ଚିତ ଭାବରେ ଉନ୍ମୁକ୍ତ ହୋଇଥାଏ।